କିଏ ଅଛ କି ଯିଏ ମୋ ଭାଇର ମାଣ୍ଡୁ ହବ? ତ ହାଲୋ ଗାଇସ୍, ଜୟ ଜଗନ୍ନାଥ, welcome to my mini vlog। ସକାଳୁ ସକାଳୁ ମତେ ବୋଉ ଗୋଟେ ଗୋଇଠା ପକେଇ କହିଲା, "ଯା ଆଣିବୁ ସଉଦା।" ମୁଁ ଚାଲିଲି ସଉଦା ପାଇଁ। ସଉଦା ଆଣିଲା ବେଳେ ମୋ ନଜର ପଡ଼ିଲା ଥଣ୍ଡା ଉପରେ। ଥଣ୍ଡାକୁ ନେଇ ଆସି ବାଟ ସାରା ପିଇବି ମୁଚୁକୁନ୍ଦିଆ ହସ ମାରି ମୁଁ ମୋର ଚାଲିଲି। ଆସିଲା ବେଳକୁ ମାଉସୀ ଗରମ ଗରମ ବରା ଛାଣୁଥିଲା, ତାକୁ ନେଇ ଆସିଲି ଗିଳିବା ପାଇଁ। ଆସିଲା ବେଳେ ମୋ ପ୍ରଭୁଙ୍କ ମନ୍ଦିର ଦେଖାଗଲା। ସେଇଠି ଗୋଟେ ବଡ ଜୁହାର ମାରି ମୁଁ ଚାଲିଲି। ଆସିଲା ବେଳକୁ ବୋଉ ହରେକ ମାଲ 20 ଟଙ୍କା ଦେଇ ଗୋଟେ ଡାଲା କିଣିଦେଲା। ସେଇ ଡାଲାରେ ପୁଳାଏ ସପିଂ କରି ପକେଇଲା। ଆଉ ମଉସାକୁ ଦଶହରା ପାଇଁ ଡିସକାଉଣ୍ଟ ମାଗିଲା ବେଳକୁ ସିଏ ମୋ ହାତରେ ତିନିଟା ଲେମ୍ବୁ ଦେଇଦେଲା ହାତ। ତାପରେ ମୁଁ ପଳେଇଲି ଫ୍ରେଶ ହବାକୁ। ଆଉ ସ୍ନାନ କରିସାରି ଯୋଉ ଜଳଖିଆ ଆଣିଥିଲେ, ତାକୁ ଗିଳି ପକେଇଲି। ତାପରେ ଚାଲିଲି ଅଫିସ। ଅଫିସ ପହଞ୍ଚି ଲାଗିଗଲି ମୋ କାମରେ। କାମ କଲାବେଳେ ଗୁଡଗାଡ ସାଉଣ୍ଡ ଶୁଣିକି ଦୌଡ଼ିକି ଆସିଲି ବାହାରୁ। ବର୍ଷା ପୁରା ନାଚିକି ଆଇଲାଣି। ପ୍ରଭୁ ଆଜି ରାଗି ଯାଇଛନ୍ତି। ମୁଁ ପୁଣି ଭିତରକୁ ଦୌଡ଼ି, କାଳେ ଲାଇନ ପଳେଇବ ବୋଲି ମୁଁ ଫଟାଫଟ ଭିଡେଇଥିଲି। ଏମିତି କୋଉ ଝିଅ ଅଛି କି ଯିଏ ମୋ ଭାଇକୁ ଫେସ୍ ଟୁ ଫେସ୍ ପ୍ରପୋଜ କରିବ? ଦମ୍ ଅଛି କାହାର? କମେଣ୍ଟ କର। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।